ଦେଖୁଛନ୍ତି ଆପଣ ଆଜିକାଲି ଯୋଉ 3 ଦିନ 4 ଦିନ ହେଲାଣି ଯୋଉ ଗୋଟେ ମିଡିଆରେ ଭାଇରାଲ ଚାଲିଛି ଯୋଉ ହରପ୍ରିୟା ଆଉ ସୁପ୍ରିୟାଙ୍କର ନାଁରେ ଯୋଉଟା କି ମିଛ ଆଲିଗେସନ ଗୁଡା ଯୋଉ ଲଗେଇଛନ୍ତି ମୋ ବସ୍କୁ ନେଇକି, ଆମେ ତାକୁ ନେଇକି କହିବାକୁ ଚାହୁଁଛୁ ଯେ ସେ ପୁରାପୁରି ମିଛ ଚକ୍ରାନ୍ତ ଚାଲିଛି, ଅପପ୍ରଚାର ଚାଲିଛି, ତାକୁ ନେଇକି ଆମେ କିଛି ମାନେ ସେ ଯଦି କିଛି ବି ତାଙ୍କର ପ୍ରୋବ୍ଲେମ ହଉଛି ସେ ଡାଇରେକ୍ଟ ସେ ପୋଲିସ ଷ୍ଟେସନରେ କିଛି କରିପାରିଥାନ୍ତେ, କିଛି ବି ଦରଖାସ୍ତ କରିପାରିଥାନ୍ତେ ଆମର ପ୍ରୁଫକୁ, କିନ୍ତୁ ସେମିତି କିଛି ନ କରିକି ଡାଇରେକ୍ଟ ସେ ଆଲିଗେସନ ଲଗେଇଛନ୍ତି। ଆଉ ପୂର୍ବରୁ ସେ ଇସ୍ତଫା ବି ଦେଇଛନ୍ତି କିନ୍ତୁ ସେ ସେଇଟାକୁ ବି ମାନୁନାହାନ୍ତି ଯେ ମୁଁ ଇସ୍ତଫା ଦେଇଛି କହିକି। ଏଇଟା ସମ୍ପୂର୍ଣ୍ଣ ମିଛ କଥା ସାର୍, ପୁରା ମିଛ କଥା, ଯୋଉଟା କି ଯଦି ମନେକର ତାଙ୍କ ମ୍ୟାନେଜର ଡାକୁଛନ୍ତି ତାଙ୍କ ପାଖରେ କିଛି ପ୍ରୁଫ ଅଛି, ଯଦି ପ୍ରୁଫ ଅଛି ତାଙ୍କର ଆଇନର ସହାୟତା ନେଇପାରିବେ, କିନ୍ତୁ ମିଡିଆରେ ଆମର 400ରୁ ଅଧିକ ଝିଅ ଏଠି କାମ କରୁଛନ୍ତି ମୋ ବସ୍ରେ ଅଲ୍ ଓଭର ଓଡ଼ିଶାରେ, ତ ତାଙ୍କ ସେଇ 2 ଜଣ ଝିଅକୁ ହିଁ କାହିଁକି ମ୍ୟାନେଜର ଡାକିଦେଲେ ଆଉ ବାକି ଝିଅମାନଙ୍କୁ ଡାକିଲେନି? ଆମେ ତ ଦୀର୍ଘ ବର୍ଷ ଧରିକି ଆମେ ଏଇ ସଂସ୍ଥାରେ କାମ କରିକି ଆସୁ, ଏଲେନ୍ କେରେ ମୋର ବୋଧେ 5-7 ବର୍ଷ ହୋଇଗଲାଣି, ତ କାହିଁ ଆମକୁ କେହି ଡାକି ଦେଇନାହାନ୍ତି? ପର୍ଟିକୁଲାର ସେଇ 2 ଜଣ ଝିଅ କ'ଣ ବିଶ୍ୱ ସୁନ୍ଦରୀ ଯେ ତାଙ୍କ ଜଣକୁ ହିଁ ଡକାଯାଇଛି? ସାମ୍ବାଦିକ ସମ୍ମିଳନୀରେ ଆମେ ଏଲେନ୍ କେକୁ ସେଭ୍ କରୁନୁ କି ମୋ ବସ୍କୁ ସେଭ୍ କରୁନୁ, ଆମେ ପ୍ରକୃତ ଘଟଣାକୁ ତଦାରଖ କରାଯାଉ କହିକି ଆମେ ଏଠି ବସିଛୁ। ନିହାତି ଭାବେ, ନିହାତି ଭାବେ ସାର୍, ଆମେ ଆମ ପାଖରେ ସେଠି ସଠିକ ପ୍ରମାଣ ଅଛି, ଯାହା ବି ଆମେ ଦେବୁ ଥାନାରେ ଦେବୁ, ପୋଲିସ ଷ୍ଟେସନ ତାର ତଦାରଖ ବି ଚାଲିଛି, ତ ଆମେ ପ୍ରକୃତ ପ୍ରମାଣ ଥାନାରେ ହିଁ ଦେବୁ। ଆଉ ଯଦି ମନେକର ସେ ମିଡିଆରେ ଅପପ୍ରଚାର କରିବା କୌଣସି ଆବଶ୍ୟକ ହିଁ ନାହିଁ, ତା ପାଇଁ କହିକି ଆମର ଯେତେ ଜଣ ମେରିଟ ଲେଡିଜ ଅଛନ୍ତି ସେ ଘର ବାହାରେ କାମ କରିବା ପାଇଁ ଆସୁଛନ୍ତି ଘର ବାହାରୁ, ତ ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି ଏଇ ସବୁ ଅପପ୍ରଚାରକୁ ନେଇକି। ମ୍ୟାଡାମ ସେଇ ଯୋଉ ଅଡିଓ ଭିଡିଓ ଭାଇରାଲ ହଉଛି ସେଟା ପୋଲିସ ତାଙ୍କର ଭେରିଫାଇ କରୁଛନ୍ତି ମ୍ୟାଡାମ? ଆଜ୍ଞା, ମାନେ ଆମେ ଫେକ୍ ନାହିଁ, ପୋଲିସ ଅଛନ୍ତି ତାଙ୍କୁ ତଦାରଖ କରିବା ପାଇଁ ପୋଲିସ ଅଛନ୍ତି, ମାନେ ଆମେ କାଉଣ୍ଟର କରିବା ନାହିଁ। ପ୍ରକୃତ ଘଟଣା ଯାହା ପ୍ରକୃତ ଦୋଷୀ ସେ ଦଣ୍ଡ ପାଇବ ହିଁ, କିନ୍ତୁ ଆମର ହାୟର ଅଫିସର ମାନଙ୍କ ନାଁରେ ବି ମିଛ ଆଲିଗେସନ ଗୁଡା ଲଗାହେଇଛି ଯୋଉଟା କି ସେମାନେ ସମ୍ପୃକ୍ତ ହେଇନାହାନ୍ତି, ସେଇ ବିଷୟରେ ସେ କିଛି ଜାଣିବି ନାହାନ୍ତି। ମ୍ୟାଡାମ ଯୋଉ ପ୍ରୁଫ ଗୁଡା ଦେଖଉଛନ୍ତି ତା ପାଇଁ ତ ପୋଲିସ ଅଛନ୍ତି ନା, କିନ୍ତୁ ବାକି ଯୋଉମାନେ ଭୁଲ ବି କରିନାହାନ୍ତି ସେମାନଙ୍କ ନାଁରେ ବି ସେ ଆଲିଗେସନ ଲଗେଇଛନ୍ତି, ମାନେ ହାୟର ଅଫିସର ମାନଙ୍କର ନାଁରେ ବି ସେ ଆଲିଗେସନ ନେଇକି ଆସିଛନ୍ତି। ନିହାତି ଭାବେ ଆପଣ ଦେଖୁଥିବେ ମିଡିଆରେ ଭାଇରାଲ ହଉଛନ୍ତି, ଆମେ ତ ନାଁ ନେଇପାରିବୁନୁ, ଆପଣ ଭିଡିଓ ଦେଖୁଥିବେ ସୋସିଆଲ ମିଡିଆରେ ପୁରା ଅପଡେଟ ହେଇକି ଅଛନ୍ତି, ତ ସେ ନାଁ ବି ସେଠି ମେନସନ କରୁଛନ୍ତି, କିନ୍ତୁ ସେମାନେ ସମ୍ପୃକ୍ତ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯାଉ, କାହିଁକି ଆମେ ଦବୁ ପ୍ରକୃତ ଘଟଣା? ଆମେ ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ଚାଲିଛି, ମୁଁ ମୋର ଲେଡି ଗାଇଡ ମାନେ ଯୋଉ ଅଛନ୍ତି, ଲେଡି କଣ୍ଡକ୍ଟର ମାନେ ଅଛନ୍ତି, ମୁଁ ତାଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏଇ ସାମ୍ବାଦିକ ସମ୍ମିଳନୀ, କାରଣ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି, ଆଉ ଯିଏ ବି ଆମର ଏଠି ଅଫିସର ମାନେ କାମ କରୁଛନ୍ତି ଲେଡିଜ ମାନେ ସେମାନେ ସୁରକ୍ଷିତ ମନେ କରୁନାହାନ୍ତି ଏଇ ଗୋଟେ ତାଙ୍କ 2 ଜଣଙ୍କର ଅପପ୍ରଚାର ପାଇଁ କହିକି, ଆଉ ବାକି ଯୋଉ 400 ଲେଡିଜ ଅଛନ୍ତି ସେମାନେ ସୁରକ୍ଷିତ ହଉନାହାନ୍ତି ନା? ଆମକୁ ସାର ମତେ ଟୋଟାଲ ତ ମାଧ୍ୟମ କରାଯାଇନି, ମୁଁ ଯେହେତୁ କି ମୋ ଗାଇଡ ମାନେ ଅଛନ୍ତି ଲେଡିଜ ଗାଇଡ ମାନଙ୍କର, ମୁଁ ଜଣେ ଲେଡିଜ ଅଛି ଯେ ଆମେ 2 ଜଣଙ୍କର ଲେଡିଜ ପାଇଁ କହିକି 2 ଜଣଙ୍କର ବ୍ୟବହାର ପାଇଁ ଆପଣଙ୍କୁ ଆମେ ବି ପ୍ରୁଫ ଦେଖେଇ ପାରିବୁ। ଦେଖନ୍ତୁ ଆପଣ ଦେଖିବେ ଏସବୁ ତାର ଇନକ୍ୱାରୀ, ସେ ଚୋରି କରୁଥିଲା, ଆପଣଙ୍କୁ ଭିଡିଓ ବି ମୁଁ ଦେଖେଇ ପାରିବି ଯେ ଆପଣ ଗାଇଡ ମାନେ ସେଇ ଯୋଉ ହରପ୍ରିୟା ଆଉ ସୁପ୍ରିୟାଙ୍କର ଆମ ପାଖରେ ବି ବହୁତ ଭିଡିଓ ପ୍ରୁଫ ଅଛି, ଆମେ ସେଇଟା ଥାନାରେ ହିଁ ଦେଖେଇ ପାରିବୁ ସାର। ଆଉ ଯଦି ଆପଣ ଦେଖୁଥିବେ ସେ ନିଜେ ଇସ୍ତଫା ଦେଇଛନ୍ତି, କିନ୍ତୁ ସେଇଟା ସେ ଖାରଜ କରୁଛନ୍ତି ଯେ ଆମେ ଇସ୍ତଫା ଦେଇନୁ କହିକି, କିଛି ଚାପ ନାହିଁ, କାରଣ ଚୋରି କେସ ଆମର ଆପଣ ଜାଣିଥିବେ ଯେହେତୁ କି ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏଥିରେ ଚୋରି ଚପଟା କିଛି ବି ନୁହେଁ, ତାଙ୍କର ଚୋରି କେସରେ 3 ଥର ସେ ଗୋଟେ 2 ଥର 5,000 ଟଙ୍କା ଲେଖାଏ, 2 ଥର 2,000 ସେ କଲା ପରେ ଯେତେବେଳେ ଆମକୁ ତାକୁ କାଉନସେଲିଂ ପାଇଁ ଡକା ହେଲା, ଇନକ୍ୱାରୀ ପାଇଁ ଡକା ହେଲା, ସେ ଜାଗାରେ ଉପସ୍ଥିତ ନ ରହିକି ଯେହେତୁ କି ସେ ଜାଣିଛନ୍ତି ଆମର ନେକ୍ସଟ ଟର୍ମ କଣ୍ଡିସନରେ ସେ ଜାଣିଛନ୍ତି, ତାକୁ ସେ ଖାରଜ କରିବା ପାଇଁ ଏସବୁ ଅପପ୍ରଚାର କରୁଛି। ଆଉ ଦୀର୍ଘ ମାସ ଧରି କିଛି କିଛି ଜଣ ଅଛନ୍ତି, ମୁଁ ନାଁ ବି ନେବାକୁ ଚାହୁଁନି ସେଠି, ଯେ ସେଇଟା ପୋଲିସ ବି ତଦାରଖ କରୁଛନ୍ତି, କିଛି ଜଣଙ୍କର କୁଚକ୍ରାନ୍ତ ଚାଲିଛି ଯୋଉଟା କି ମୋ ବସ୍କୁ ବଦନାମ କରିବା ପାଇଁ, ଏଇଥିରୁ 3 ଲକ୍ଷରୁ ଅଧିକ ଲୋକ ଏଠି ଉପକୃତ ହଉଛନ୍ତି ମୋ ବସ୍ରେ, ଯାହାଫଳରେ କି ସେମାନଙ୍କ ମନରେ ବି ଗୋଟେ ଡର ହେଇଯାଇଛି ଯେ ଏଇଟା ଠିକ ନା ଭୁଲ, ତ ଆମର ତାର ତଦାରଖ ବି ଚାଲିଛି। ଆଉ ଆମର ଆଇନ ଅନୁସାରେ ଆଇନ ଉପରେ ଆମର ପୁରା ଭରସା ଅଛି ଯେ ସିଏ ଠିକ ଦୋଷୀକୁ ଦଣ୍ଡ ଦବ, ତା ମାନେ ନାହିଁ ଯେ ଯିଏ ଭୁଲ କରିନାହାନ୍ତି ତାଙ୍କୁ ବି ଏ ଭିତରେ ପଡେ, ଆଉ ଖାସ କରି ମୋ ଲେଡିଜ ମାନଙ୍କୁ ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି। କିଛି ମାଡ ମରାଇଲେ ଆପଣ ଫୁଟେଜ ବି ଦେଖିପାରିବେ, ସିଏ କହିବା କିଛି ନାହିଁ, ହେଲମେଟ ରେ ବାଡ଼େଇ ଦେବେ, ଆପଣ କହିଦେଲେ କଣ ବିଶ୍ୱାସ କରିଦେବେ? ସେ ପ୍ରୁଫ ଦେଖଉ ନା, ଆପଣ ତ ଫୁଟେଜ ଅଛି, ଫୁଟେଜ ଦେଖନ୍ତୁ, ଆପଣ ବାଡ଼େଇ ଦେଲେ ଆମେ, ମୁଁ ଏବେ କହିଦେବି ମତେ ଜଣେ କିଏ ବାଡ଼େଇ ଦେଲେ ମୁଁ ଆପଣ ମାନିଯିବେ? କିଛି ପ୍ରୁଫ ଅଛି ବାଡ଼େଇବାର?
ସେ ଯାହା କହୁଛୁ ମିଛ ନିହାତି ଭାବେ ମିଛ ହୋଇଥାଇ ପାରେ ନିହାତି ଭାବେ ମିଛ ଯୋଉ ମିଛ ଆଲିଗେସନ ସମସ୍ତଙ୍କ ନାଁରେ ପର୍ଟିକୁଲାର ଜଣେ ଦି ଜଣ କାହା ପାଇଁ ସେ ନେଇଛନ୍ତି ଯଦି ପ୍ରୁଫ ଦେଖାଉଛନ୍ତି ସେ ଥାନାରେ ଦେଖାନ୍ତୁ ପ୍ରତ୍ୟେକ ସମସ୍ତଙ୍କୁ ସବୁ ହାୟର ଅଥରିଟିଙ୍କୁ ସିଏ ଆଲିଗେସନ ଲଗେଇବା ତାଙ୍କର କୌଣସି ଅଧିକାର ନାହିଁ ଆଜ୍ଞା ନିହାତି ଭାବେ ଆମେ ସୁରକ୍ଷା କଣ ଦବୁ ଯଦି ଶୁଣନ୍ତୁ ଯଦି ସିଏ ଭୁଲ କରିବେ ତାଙ୍କ ପାଇଁ ନେଇକି ଆମର କିଛି ବି ଆମର ପଦକ୍ଷେପ ନିଆ ହଉଛି ମାନେ ଭୁଲ କରିବେ ଆମେ ତାକୁ କିଛି ବି ପଦକ୍ଷେପ ନେଉ କାଉନସିଲିଂ ପାଇଁ ଡାକିବୁନୁ ଯଦି କାଉନସିଲିଂ ପାଇଁ ଡକା ହେଲା ତ ସିଏ ସେଟାକୁ ଆମେ କେବେ ବି ଦୋଷୀ କହିବନି ମୁଁ ଦୋଷ କରିଛି ଚୋର କହିବନି ମୁଁ ଚୋରି କରୁଛି ଯଦି ଆମର ୱିଦାଉଟ୍ ପ୍ରୁଫରେ ଆମର ତ ଜାଣିଥିବେ ଆମର କ୍ୟାମେରା ଫୁଟେଜ୍ ଅଛି ଆମର ସବୁ ଅଡିଓ ଅଛି ସବୁ ଅଛି ତାଙ୍କୁ ବି ଡକା ହେଇଛି କାଉନସିଲିଂ ପାଇଁ ଇନକ୍ୱାରି ପାଇଁ ବି ଡକା ହେଇଛି ଏଇଟା ତାଙ୍କର ପର୍ସନାଲ ଲାଇଫ ହାୟର ଅଥରିଟି ନୁହଁ ଏଇଟା ଏଇଟା ଯିଏ ବି ଭାଇରାଲ କରିଛି ଶୁଣନ୍ତୁ ଆଜ୍ଞା ଆଜ୍ଞା ଆମେ ଆକ୍ସନ ନବୁ ନିହାତି ଭାବେ ଆକ୍ସନ ନବୁ ଆଜ୍ଞା ଯଦି ବି କିଛି ଭୁଲ ଶୁଣନ୍ତୁ ଏଇଟା ଯଦି ସେ ଆଲିଗେସନ ଲଗଉଛନ୍ତି ଆମେ ଆଇନ ଅନୁସାରେ ଯାହା ବି ଆମର ଅଛି ଆଇନ ଅନୁସାରେ ଆମେ ନିହାତି ଭାବେ ଆକ୍ସନ ନବୁ ତା ମାନେ ନାହିଁ ଯେ ଦୁଇ ଜଣଙ୍କ ପାଇଁ ଯୋଉ ଦୁଇ ଜଣ ଯୋଉ ମିଛ ମିଛ ଆଲିଗେସନ ଗୁଡା ଲଗଉଛନ୍ତି ଆଜ୍ଞା ହଁ ନିହାତି ଭାବେ ଯୋଉମାନେ ଦୋଷ କରିଛନ୍ତି ତାଙ୍କ ଉପରେ ଆମର ନିହାତି ଭାବେ ଆମେ ଆକ୍ସନ ନବୁ।